ଅନେକ ଲୋକ ନିଜର ଗୃହ ନିର୍ମାଣକୁ ନେଇ ଚିନ୍ତାରେ। ଏମିତିକି ଗୃହ ନିର୍ମାଣକୁ ନେଇ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। କାହାର ଆବଶ୍ୟକ ଅର୍ଥରାଶି ଥାଇ ଗୃହ ନିର୍ମାଣ ହୋଇପାରୁନି ତ ପୁଣି କାହାର ଅଧା ପନ୍ତରା ହୋଇ ପଡ଼ି ରହିଛି ଗୃହ କାର୍ଯ୍ୟ, ଯାହାଫଳରେ ଗୃହ ନିର୍ମାଣ ଏକ ପ୍ରମୁଖ ସମସ୍ୟା ପାଲଟିଲାଣି। ତେବେ କ'ଣ ଆପଣ ବି ଏହି ସମସ୍ୟା ଦେଇ ଗତି କରୁଛନ୍ତି କି? କିପରି ଗୃହ ନିର୍ମାଣ କରିବେ ଏବଂ କେବେ ଗୃହ ନିର୍ମାଣ କରିବେ ତାହାକୁ ନେଇ ଚିନ୍ତାରେ ଅଛନ୍ତି କି? ତେବେ ଦେଖନ୍ତୁ ଏହି ଭିଡ଼ିଓ ଆଉ ଜାଣନ୍ତୁ କିପରି କରିବେ ଗୃହ ନିର୍ମାଣ ଏବଂ କେଉଁଦିନ କରିବେ ଗୃହ ନିର୍ମାଣ। ଯଦି ଆପଣ ନୂଆ କରି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଜ୍ୟୋତିର୍ବିଦଙ୍କ ଠାରୁ ପ୍ରଥମେ ଏହା ଜାଣିବାକୁ ଚେଷ୍ଟା କରନ୍ତୁ କି ଆପଣଙ୍କ ଜନ୍ମ ଚାର୍ଟରେ ଗୃହ ବା ଭୂମି ଯୋଗ ରହିଛି କି ନାହିଁ। ଯଦି ଆପଣଙ୍କ ରାଶିରେ ଗୁରୁ ସିଦ୍ଧି ରହିଛି, ତେବେ ଏହି ସମୟ ଆପଣଙ୍କ ପାଇଁ ଗୃହ ନିର୍ମାଣ କରିବା ପାଇଁ ବେଶ୍ ଶୁଭ ହୋଇଥାଏ। ଏହାଛଡ଼ା ଯଦି ଆପଣଙ୍କ ରାଶିରେ ରବି ଶୁଦ୍ଧି ରହିଥାଏ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଅଟେ। ଆପଣ ଯେଉଁଦିନ ଗୃହ ଆରମ୍ଭ ବା ଶୁଭ ଦେଉଛନ୍ତି, ତେବେ ସେଦିନ ଆପଣଙ୍କ ରାଶିରେ ଚନ୍ଦ୍ର ଶୁଦ୍ଧି ରହିବା ନିହାତି ଆବଶ୍ୟକ। ଏହାକୁ ନ ମାନି ଗୃହାରମ୍ଭ କଲେ ଏହା ଅଶୁଭ ଫଳଦାୟୀ ହୋଇଥାଏ। ଏହା ବ୍ୟତୀତ ଯଦି ଗୃହାରମ୍ଭ ଦିନ ଆପଣଙ୍କ ରାଶିରେ ରବି, ଗୁରୁ ଏବଂ ଚନ୍ଦ୍ର ଶୁଦ୍ଧି ଏକାଠି ରହିଥାଏ, ତେବେ ଏହା ଆପଣଙ୍କ ପାଇଁ ଅଧିକ ଶୁଭଙ୍କର ହୋଇଥାଏ। ଆପଣ ସେଇଦିନ ହିଁ ଗୃହାରମ୍ଭ କରିବା ଉଚିତ। ମାସଗୁଡ଼ିକୁ ନେଇ ବାସ୍ତୁଶାସ୍ତ୍ରରେ ଅନେକ ପ୍ରକାର ମତ ରହିଛି। ଆପଣଙ୍କ ଜନ୍ମ ମାସରେ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କାରଣ ଏହା ଶୁଭ ଫଳଦାୟୀ ହୋଇନଥାଏ। ବିଶେଷ କରି ବୈଶାଖ, ମାର୍ଗଶିର ଏବଂ ଫଗୁଣ ମାସ, ଏହି ମାସଗୁଡ଼ିକ ସବୁଠାରୁ ଶ୍ରେଷ୍ଠ ମାସ। ଏହି ମାସରେ ଗୃହ କାର୍ଯ୍ୟ ଆରମ୍ଭ କଲେ ଶୁଭ ଫଳ ମିଳିଥାଏ। ମାଘ ମାସରେ ଗୃହ ନିର୍ମାଣ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ, କିନ୍ତୁ ଏହି ମାସରେ ଗୃହ ନିର୍ମାଣ କରିବା ଦ୍ୱାରା ଅଗ୍ନିର ଭୟ ମଧ୍ୟ ରହିଥାଏ। ତେଣୁ ମାଘ ମାସରେ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆପଣ ଯଦି ମାଘ ମାସରେ ଗୃହ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ଶ୍ରୀପଞ୍ଚମୀ ଦିନ ହିଁ ଗୃହ କାର୍ଯ୍ୟ ଆରମ୍ଭ କରନ୍ତୁ। ମାଘ ମାସରେ ଏହି ଦିନଟି ଶୁଭ ହୋଇଥାଏ। ଆପଣ ଯଦି ଗୋପାଳ ବା ଗୋପାଳନ କରୁଥାନ୍ତି, ତେବେ ଆଷାଢ଼ ମାସରେ ଗୃହ ନିର୍ମାଣ କଲେ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଜ୍ୟେଷ୍ଠ ମାସରେ ଗୃହ ନିର୍ମାଣ କରିବା ଦ୍ୱାରା ମୃତ୍ୟୁ ବା ବିପତ୍ତିର ଆଶଙ୍କା ରହିଥାଏ। ତେଣୁ ଜ୍ୟେଷ୍ଠ ମାସରେ ଗୃହ ନିର୍ମାଣ କରନ୍ତୁ ନାହିଁ, ଏହା ଅଶୁଭ ଫଳଦାୟୀ ଅଟେ। ଏହାଛଡ଼ା ଯଦି ଆପଣ ଭାଦ୍ରବ ମାସରେ ଗୃହ ନିର୍ମାଣ କରୁଛନ୍ତି, ତେବେ ତାହା ଆପଣଙ୍କର ଦରିଦ୍ରତାକୁ ବଢ଼ାଇଥାଏ, ତେଣୁ ସାବଧାନ ରୁହନ୍ତୁ। ପୌଷ ମାସରେ ଗୃହ ନିର୍ମାଣ କଲେ ମାନହାନି ହେବା ସହ ଚୋରି ଭୟ ମଧ୍ୟ ରହିଛି। ଏପରିକି ଚୈତ୍ର ମାସରେ ଗୃହ ନିର୍ମାଣ କଲେ ରୋଗ ଏବଂ ଶୋକ ବୃଦ୍ଧି ହୋଇଥାଏ। ତେଣୁ ଏସବୁ ମାସ ଗୁଡ଼ିକରେ ଗୃହ ନିର୍ମାଣ କରନ୍ତୁ ନାହିଁ। ଗୃହ ନିର୍ମାଣ ପାଇଁ ବୈଶାଖ ମାସ ବେଶ୍ ଶୁଭ ହୋଇଥାଏ। ଏହି ମାସରେ ଗୃହ ନିର୍ମାଣ କରିବା ଦ୍ୱାରା ଧନ ପ୍ରାପ୍ତି ଏବଂ ଆରୋଗ୍ୟ ଲାଭ ହୋଇଥାଏ। ଏହାଛଡ଼ା ଆପଣ ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷରେ ଆପଣଙ୍କ ଗୃହ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଏପରିକି ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିଠାରୁ କୃଷ୍ଣ ପକ୍ଷର ପଞ୍ଚମୀ ତିଥି ପର୍ଯ୍ୟନ୍ତ ଚନ୍ଦ୍ର ଖୁବ୍ ଶକ୍ତିଶାଳୀ ହୋଇଥାନ୍ତି। ଏହି ସମୟରେ ଗୃହ ନିର୍ମାଣ କରିବା ଆପଣଙ୍କ ପାଇଁ ଶୁଭଙ୍କର ହୋଇଥାଏ। ଏହିସବୁ ନୀତି ଅନୁଯାୟୀ ଗୃହ ନିର୍ମାଣ କରନ୍ତୁ, ଦେଖିବେ ସୁଖ, ଶାନ୍ତି, ସମୃଦ୍ଧିର ବାତାବରଣ ସହ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।